ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଏଇ ଯେଉଁ ଚ୍ୟାନେଲ୍ ଆମ ପାଖରେ ପହଞ୍ଚିଛି, କ୍ୟୁ ପ୍ଲସ୍ ଓଡ଼ିଆ, ଏ ଚ୍ୟାନେଲ୍ ଆଜି ଗୋଟେ ନୂଆ କରି ଆମ ସହିତ ଯୋଗ ହେଇଛି। ଆଜି ଗୋଟେ କଥା ଯେଉଁ ଆରମ୍ଭ କରିବା। ସମସ୍ତେ କହୁଛନ୍ତି ମାଳିକା, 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 କଳ୍କି ଅବତାର ଲୀଳା, କଳ୍କି ଅବତାର ଲୀଳା, କଳ୍କି ଅବତାର, କଳ୍କି ଅବତାର, କଳ୍କି ଅବତାର। ହାଲା ଚାଲିଛି ସାରା ପୃଥିବୀରେ, ବର୍ତ୍ତମାନ ଚାଲିଛି ହାଲା ଚୋଲା। ୟୁଟ୍ୟୁବ୍ ଠୁଁ, ଆମର ପରଦା ଟିଭି ଠୁଁ, ବିଭିନ୍ନ ପ୍ରକାର କଥା ଲୋକ ମୁଖଠୁଁ ସବୁ ଚାଲିଛି ଯେ କି କଳ୍କି ଅବତାର ଲୀଳା ତତ୍ତ୍ୱ କଥା। ତେଣୁ କଳ୍କି ଜନ୍ମ ହେବେ। କିଏ କହୁଛି କଳ୍କି ଏଠି ଜନ୍ମ ହେଲେଣି, କିଏ କହୁଛି କଳ୍କି ସେଠି ଜନ୍ମ ହେଲେଣି, କିଏ କହୁଛି କଳ୍କି ଜନ୍ମ ହେବେ, କିଏ କହୁଛି କଳ୍କି ଜନ୍ମ ହେଇସାରିଛନ୍ତି। ତେଣୁ କିଏ କେଉଁଠି କହୁଛନ୍ତି, କ'ଣ କରୁଛନ୍ତି, ସେ କଥା ଅଲଗା କଥା। ଆମେ ଯେତିକି ପାଇଛୁ ଲେଖା କଥା କହିବୁ। ତେଣୁ ଏ ଲେଖାରୁ ଯେଉଁ କଥା କହୁଛୁ ଆପଣମାନଙ୍କୁ, ପୋଥି ଭିତରୁ, ଯେ କି ମହାପ୍ରଭୁ ଆସିବେ, କଳ୍କି ଅବତାର ହେବେ। ମହାପ୍ରଭୁ ଆସିବେ, କଳ୍କି ଅବତାର ହେବେ। ତେଣୁ କଳ୍କି ଅବତାର ଜନ୍ମ କଥା ଯେଉଁମାନେ କହନ୍ତି, ପ୍ରଭୁ କେବେ ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ, ପ୍ରଭୁ ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ ସିଏ ଥାନ୍ତି। ତେଣୁ ତାଙ୍କୁ ଜରା ବ୍ୟାଧି ବାଧେ ନାହିଁ। ତେଣୁ ପ୍ରଭୁ ଜନ୍ମ ହେବେ ନାହିଁ, ପ୍ରଭୁ ଜନ୍ମ ହେବେ ନାହିଁ। ପ୍ରଭୁ ଶକ୍ତି ରୂପରେ ବ୍ୟକ୍ତି ଭିତରେ ପ୍ରବେଶ କରିବେ। ପ୍ରଭୁ ଯେତେବେଳେ ଆସିବେ, ଯେଉଁ କଳ୍କି ପୁରୁଷ ଆସିବେ, ଯେଉଁ କଳ୍କି ରାମ ଆସିବେ, ସେ କଳ୍କି ଠାକୁର ଆସିବେ, ସେ କ'ଣ କରିବେ ନା ଶକ୍ତି ରୂପରେ ଗୋଟେ ବ୍ୟକ୍ତି ଭିତରେ ପ୍ରବେଶ କରିବେ। ସେ ଯେଉଁ ବ୍ୟକ୍ତି ଭିତରେ ପ୍ରବେଶ କରିବେ, ସେ ବ୍ୟକ୍ତି ଜଣକ ସେଇ ପ୍ରକାର ଶୁଦ୍ଧପୁତ ହେଇଥିବା ଆବଶ୍ୟକ। ତେଣୁ ତାକୁ ସନ୍ଥ ଭୀମ ଭୋଇ କଲମ କଲେ ତାଙ୍କ ପଦ୍ମକଳ୍ପ ଟୀକାରେ। ଗୋଟେ କଥା ସେଇଠୁ ଆମେ ଉଦ୍ଧାର କଲେ ଯେ କି ସେତିକି ବେଳକୁ ନୀଳାଞ୍ଚଳ ତେଜି ତହୁଁ ଜଗନ୍ନାଥ ଯିବେ। କେତେବେଳକୁ ନା ସେଇ ଯେଉଁ କଳ୍କି ବେଳକୁ, ଯେଉଁ କଳ୍କି ବେଳ ଆସିବ, ସେ କଳ୍କି ବେଳକୁ, ସେତିକି ବେଳକୁ ନୀଳାଞ୍ଚଳ ଛାଡ଼ି ପ୍ରଭୁ ଜଗନ୍ନାଥ ଯିବେ। ହେଲେ ଯେତେବେଳେ କଳ୍କି ଅବତାର ହେବେ ପ୍ରଭୁ, ସେତିକି ବେଳକୁ ନୀଳାଞ୍ଚଳ ଛାଡ଼ି ପ୍ରଭୁ ଜଗନ୍ନାଥ ଯିବେ। ଜଗନ୍ନାଥ ଆସିବେ, ନୀଳାଞ୍ଚଳ ଛାଡ଼ିକିନି ପ୍ରଭୁ ଜଗନ୍ନାଥ ଆସିବେ। ଆସିକିରି କ'ଣ କରିବେ ନା ଅଲେଖ ମହିମା ଗହଣେ ପଶିଣ ଗୁପତେ ଖେଳ କରିବେ। ଅଲେଖ ମହିମା ଗହଣରେ ପଶି ସେ ଗୁପ୍ତରେ ଖେଳ କରିବେ। କେଉଁଠି? ତେଣୁ ସେ ଯେଉଁ ଅଲେଖ ମହିମା ଗହଣ, ସେ ଅଲେଖ ମହିମା ଗହଣରେ ପଶିକିନି ସେ ଖେଳାଲୀଳା ଆରମ୍ଭ କରିବେ। ତେଣୁ ଯେଉଁ ଖେଳାଲୀଳା ଆରମ୍ଭ କରିବା କଥା ସନ୍ଥ ଭୀମ ଭୋଇ କହିଲେ କ'ଣ? ପୁଣି ମଧ୍ୟ କହିଲେ, କହିଲେ କେଉଁଠି? କହିଲେ ଢେଙ୍କାନାଳରେ ହେବ ଖେଳ। ତେଣୁ ସେ ଅଲେଖ ମହିମା ମଣ୍ଡଳ, କହିଲେ ସେ ଢେଙ୍କାନାଳରେ ଖେଳ ହେବ। ସେ ଯେଉଁ ଢେଙ୍କାନାଳରେ ଖେଳ ହେବ, ସେ ଅଲେଖ ମହିମା ଗହଣରେ ପଶି ପ୍ରଭୁ ଲୀଳା କରିବେ। ଅଲେଖ ମହିମା ଗହଣରେ ପଶି ପ୍ରଭୁ ଲୀଳା କରିବେ। ଯେତେବେଳେ ସେ ଲୀଳା କରିବେ, ସେ ଲୀଳାର ତତ୍ତ୍ୱ ଅତି ଅଲୌକିକ କଥା। ସେ ଲୀଳାର ତତ୍ତ୍ୱ ଅତି ଅଲୌକିକ କଥା। ସେବେଳରେ ହେବ କ'ଣ ନା ତପୋବନରେ ହେବ ଭେଟ, ପ୍ରକାଶ ହୋଇବ ନିରାଟ। କହିଲେ ତପୋବନରେ ଭେଟ ହେବେ। ତପୋବନରେ ଯାଇକିନି ଭେଟ ହେବେ। କେଉଁଠି ନା ଢେଙ୍କାନାଳ ଜୋରନ୍ଦା, ଜୋରନ୍ଦାର ତପୋବନରେ ଭେଟ ହେବେ। ଯେଉଁ ତପୋବନରେ ଭେଟ ହେବେ ପ୍ରଭୁ, ତପୋବନରେ ଯାଇ ପହଞ୍ଚିବେ। ସେ ତପୋବନରେ ସେଇ ବେଳକୁ ଥିବେ କିଏ ନା ତପୋବନରେ ଥିବେ ସେ ଯେଉଁ ରଘୁବର ଦାସ, ଲୀଳା ଦେଖିବଟି ଅବଶ୍ୟ। କହିଲେ ସେ ଯେଉଁ ରଘୁବର ଦାସ ନାମକ ଜଣେ ସିଦ୍ଧ, ଯିଏକି ଅଲେଖ ମହିମା ଭିତରେ ଥିବେ, ଆଉ ସେଇ ସମ୍ପ୍ରଦାୟର ସାଧୁ, ସେ ଜଣେ ସିଦ୍ଧ, 64 ସିଦ୍ଧଙ୍କ ଭିତରୁ ଜଣେ ସିଦ୍ଧ ହେଇଥିବେ। ଆଉ ସେ ଯାଇକିରି ଥିବେ କେଉଁଠି ନା ତପୋବନରେ ଥିବେ। ସେ ତପୋବନରେ ଯେତେବେଳେ ଥିବେ, କଳ୍କି ଆସି ତାଙ୍କ ସହିତ ଭେଟ ହେବେ। କାହା ସହିତ ନା ସେ ରଘୁବର ଦାସଙ୍କ ସହିତ। ସେ ଯେଉଁ ରଘୁବର ଦାସ ଲୀଳା ଦେଖିବେଟି ଅବଶ୍ୟ, ତେଣୁ ସେ ଲୀଳା ନିଶ୍ଚୟ ଦେଖିବ ବୋଲିକିନି ଏ କଥା ପୂର୍ବରୁ ରହିଛି। କାହିଁକି ରହିଛି ନା ସେ ଯେଉଁ ରଘୁବର ଦାସ ମାର୍କଣ୍ଡ ଋଷି, ସେ ପ୍ରକାଶ ପୂର୍ବ ଯୁଗରେ ସେ ମାର୍କଣ୍ଡ ଋଷି ହେଇକିନି ଥିଲେ। ତେଣୁ ସେ ମାର୍କଣ୍ଡ ଋଷି ଏଇ ସମୟରେ, କଳ୍କି ସମୟରେ ସେ ରଘୁବର ଦାସ ହେଇକିନି ଏଇ ଯେଉଁ ଆମର ରହିଥିବେ କେଉଁଠି ନା ଏ ଜୋରନ୍ଦାରେ ଆସି ରହିଥିବେ। ରଘୁବର ଦାସ ହେଇକିନି ଜୋରନ୍ଦାରେ ଥିବେ ଆଉ ତପୋବନରେ ଗୋଟେ ଗୁପ୍ତ ଆଶ୍ରମ ଥିବ। ସେ ତପୋବନ ଆଶ୍ରମରେ କଳ୍କିଙ୍କ ସହିତ ତାଙ୍କର ଭେଟ ହେବ। ଏ କଥା ଭୀମ ଭୋଇ ମାଳିକାରେ ଉଲ୍ଲେଖ କରିଛନ୍ତି। ତାଙ୍କ ମାଳିକାରେ ଭୀମ ଭୋଇ ଉଲ୍ଲେଖ କରିଛନ୍ତି। କହିଲେ ଏଇ ଯେଉଁ କଥା ହେଇଛି, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇ ଯେଉଁ ରଘୁବର ଦାସ ହେଇକିନି ଆସିଥିବେ, ପୂର୍ବରୁ ସିଏ ମାର୍କଣ୍ଡ ଋଷି ହେଇଥିବେ, ତେଣୁ ତାଙ୍କର ସିଦ୍ଧାନ୍ତ କଥା ହେଇଥିବ, ତାଙ୍କର କଥା ସିଦ୍ଧାନ୍ତ ହେଇଥିବ। ସେ ଯାହା କହୁଥିବେ ତାହା ମଧ୍ୟ ସମାଜରେ ଘଟି ଘଟି ଚାଲୁଥିବ। ତେଣୁ ମୌନ ବ୍ରତରେ ରହିବେ, ଦଶ ପଦରେ ସେ କହିବେ। କହିଲେ ସେ ମୌନ ବ୍ରତ କରିକିନି ରହିଥିବେ। ସେ ମୌନ ବ୍ରତରେ ଥିବେ, 10 ପଦ କଥା କହିଲେ ସେ ଗୋଟେ ପଦ କଥା କହୁଥିବେ। ହେ ସଜନ, ଯେତେବେଳେ ପ୍ରଭୁ କଳ୍କି ଅବତାର ହେଇ ଏ ତପୋବନରେ ତାଙ୍କ ସହିତ ଭେଟ ହେବ, ତାଙ୍କ ସହିତ ଯେତେବେଳେ ତପୋବନରେ ଭେଟ ହେବ, ଭେଟ ହେଲେ ହେବ କ'ଣ ନା ଏ ଜୋରନ୍ଦା ଗାଦିରେ ଉପୁଜିବ ଦ୍ୱନ୍ଦ୍ୱ। ଜୋରନ୍ଦା ଗାଦିରେ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ଲୀଳା ହୋଇବ କେଉଁଠି? ଜୋରନ୍ଦାରେ ଲୀଳା ହୋଇବ, ଜୋରନ୍ଦାରେ, ସିଦ୍ଧପାଟଣା ଢେଙ୍କାନାଳେ। ତେଣୁ ଢେଙ୍କାନାଳ ଜୋରନ୍ଦାରେ ଗୁପ୍ତ ଲୀଳା ହେବ। ଯେଉଁ ଲୀଳା ହେବ ସେ ଲୀଳା କ'ଣ ହେବ ନା ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ। ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ। ଯେଉଁ ଢାଙ୍କୁଣୀ ଖୋଲିବ ସେ ଢାଙ୍କୁଣୀ ଭିତରେ ଥିବ କ'ଣ ନା ଯେଉଁ ଢାଙ୍କୁଣୀଟି ଖୋଲିଯିବ ସେ ଢାଙ୍କୁଣୀ ଭିତରୁ ଗୋଟେ ଜ୍ୟୋତିର୍ମଣ୍ଡଳ ଉଦୟ ହେବ। ଯେଉଁ ଜ୍ୟୋତିଟି ଢେଙ୍କାନାଳରେ ଜୋରନ୍ଦା ଗାଦିରେ ଆଜି ଲିଭି ଯାଇଛି, ଆଜି ଲିଭି ଯାଇଛି। ମହାଖେଳ, ମହାକନ୍ଦଳ, ମହାକଥା ହେଇ ଯାହା ମହାପୁରୁଷ କହିଥିଲେ, ସନ୍ଥ ଭୀମ ଭୋଇ ମଧ୍ୟ ତାଙ୍କର ପଦ୍ମକଳ୍ପରେ କହିଥିଲେ, ସମୟ ଆସିବ ଏ ଆଶ୍ରମ ଉପରେ କ'ଣ ନା ବିଭିନ୍ନ ପ୍ରକାର କ୍ରିୟା ହେଇ ହେଇକା ଚାଲିବ। ଏଇ ଯେଉଁ ବିଭିନ୍ନ ପ୍ରକାର କ୍ରିୟା ହେଇ ହେଇକା ଚାଲିବ, ଯାହା ଆପଣମାନେ ଆଖି ଆଗରେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେ, ଟିଭି ଚ୍ୟାନେଲରେ ଦେଖିଲେ, କେହି ମଧ୍ୟ ଆଖିରେ ଦେଖିଲେ, ସେ ଆଶ୍ରମରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଲା, ଯେ କି ବକଳଧାରୀ ଆଉ କୌପୀନଧାରୀ ସୃଷ୍ଟି ହେଇକିନି ସେଠି କିଛି ଆଶ୍ରମର ଘର ମଧ୍ୟ ଭଙ୍ଗା ଭଙ୍ଗି ହୋଇ ତା ଉପରେ ବୁଲଡୋଜର ଚାଲିଲା। ତେଣୁ ଯେଉଁ ଜ୍ୟୋତି ଘରଟି ଥିଲା ପୂର୍ବରୁ, ସେ ଜ୍ୟୋତି ଘରଟି ଲିଭିଗଲା। ସେ ଜ୍ୟୋତି ଘରଟି ଲିଭିଗଲା। ଯାହା ଲେଖା ଥିଲା ଫଳେନ ପରିଚୟତେ ଆପଣମାନେ ଆଜି ଦେଖୁଛନ୍ତି। ଯାହା ଲେଖା ଥିଲା ଫଳେନ ପରିଚୟତେ ଆପଣମାନେ ତାହା ଦେଖୁଛନ୍ତି। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ହେ ସଜ୍ଜନ, ଯାହା ଚାଲିଛି ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। ତେଣୁ ଘଟରେ ସିଏ ଗୁପ୍ତ ହୋଇକିନି ଲୀଳା କରୁଥିବେ। କେମିତି କରୁଥିବେ ନା ଘରଣୀ ଆପଣେ ରହି କାଟୁଥିବେ ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏ କଥା ପ୍ରମାଣ। କହିଲେ ସେ ଘରଣୀ ଆପଣେ ରହି ଦିନ କାଟୁଥିବେ। କିଏ ନା ସେ ଯେଉଁ କଳ୍କି ଅବତାର ହେଇ ଆସିଥିବେ, ଗୁପ୍ତରେ ଲୀଳା କରିବେ, ଯାହାଙ୍କ ଭିତରେ କଳ୍କିର ସତ୍ତା ପ୍ରବେଶ କରିବ, କ୍ଷଣକ ଭିତରେ ଆସିବ, କ୍ଷଣକ ଭିତରେ ଯିବ, ଯାହାକୁ ଖୋଜି ଖୋଜି ସାଧୁ ସନ୍ଥ ଆଦି ଅନ୍ତ ପାଇବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। କ'ଣ କହିଲେ? କହିଲେ କାହିଁ ପ୍ରକାଶିତ କାହିଁ ଲୁକାୟିତ, ଗୁପତେ ଯମୁନା ବହେ, ଯେ ଜାଣିମ ସେହୁ ଚେତୁଆ ଭକତ, ଏଣେ ତେଣେ ବାବୁ ଧାଏଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯିଏ ଜାଣିଛି ସେ ଚେତୁଆ ଭକ୍ତ, ସେ ଏଣେ ତେଣେ ଧାଇଁ ଚାଲିଥବ। ତେଣୁ ଠିକଣା ବେଳ ହେବ, କେହି ଠାବ ପାଇବେ ନାହିଁ। ଯେତେବେଳେ ଠିକଣା ବେଳ ହେବ, ସେତେବେଳେ କେହି ଠାବ ପାଇବେନି। ତେଣୁ ଏ ଠିକଣା ବେଳକୁ ରାମରେ ଠାବ ପାଇବେ ନାହିଁ। ଠା ଠିକେ ଭଣି ନ ଠିକରେ ଠକ ଅଚ୍ୟୁତି କହି। ଏ ଠା ଠିକେ ଭଣି ନ ଠିକରେ ଠକ ଅଚ୍ୟୁତ କହି। ତେଣୁ ଏ ଠକ ବୁଦ୍ଧି ଆଚରିବେ, ଠୁକର ଖାଇବେ, ଠିକେ କହନ୍ତି ଅଚ୍ୟୁତ ଠାବ ନ ପାଇବେ। ତେଣୁ ଲୀଳା ହୋଇବ ଢେଙ୍କାନାଳ, ଯେଉଁ ସିଦ୍ଧପାଟଣା, ଯେଉଁ ଲୀଳା ହୋଇବ ଢେଙ୍କାନାଳ ଅଲେଖ ମହିମା ମଣ୍ଡଳ। ଏ ଯେଉଁ ଅଲେଖ ମହିମା ମଣ୍ଡଳ ଲୀଳା ହୋଇବ ଢେଙ୍କାନାଳ, ଢେଙ୍କାନାଳରେ ଲୀଳା ହେବ। ଏ ଅଲେଖ ମଣ୍ଡଳ ମହିମା ମଣ୍ଡଳରେ ହାଲୋହଳି ପଡ଼ିବ। ତେଣୁ ପ୍ରଥମେ ରହିବ ଢେଙ୍କାନାଳ, ଦ୍ୱିତୀୟକୁ ଆସିଲା ନେମାଳ। ପ୍ରଥମ ହେବ ଢେଙ୍କାନାଳ, ଦ୍ୱିତୀୟରେ ହେବ ନେମାଳ। ତେଣୁ କ'ଣ ଲୀଳା ହେବ, କ'ଣ କଥା ହେବ? ତେଣୁ ଲଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ଚହଟିବ ସେହି ଯେ ଠାବରେ। ତେଣୁ ନଳିନ ବନ ଲୁଚିଛି ନେମାଳ ଗ୍ରାମରେ। ଏ ଯେଉଁ ନେମାଳରେ ଆଦ୍ୟ ଲୀଳା ହେବ, ଯେଉଁ ଲୀଳା ହେବ କି ପ୍ରଭୁ ଆସିଲେ, ତେଣୁ କଳିକି ଆସି ବା ପଥକୁ ଜାଗ୍ରତ ହୋଇବେଟି ସବୁ। ଯେତେବେଳେ କଳକି ଆସିବେ, ସେତେବେଳକୁ ସବୁ ପୀଠ ମଠ ମନ୍ଦିର ଜାଗ୍ରତ ହେବ, ଇଏ ନେମାଳ ମଧ୍ୟ ଜାଗ୍ରତ ହେବ। ଯାହା ଆଜିକା ଡେଟ୍ରେ ଆପଣମାନେ ନେମାଳକୁ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଯଦି କେହି ଆସୁଛନ୍ତି ଆଖିରେ ଦେଖୁଛନ୍ତି ଏଠି କ'ଣ ହେଉଛି। କହିଲେ ସବୁ ସ୍ଥାନରେ ଲୀଳା ହେବ, ଏ ସ୍ଥାନେ କଟକ ବସିବ। କହିଲେ ଇଏ ଯେଉଁ ବରମୂଳ ଖାଲି ବାଲି ପଡ଼ିଛି, ଏ ବାଲି ରହିବନି ରେ ରାମ, ସବୁଠେଇ ଲୀଳା ହେବ, ଏ ସ୍ଥାନରେ କଟକ ବସିବ। ତେଣୁ ଏଇ ଯେଉଁ କଟକ ବସିବ, ଆଜି କଟକ ବସିବାକୁ ଯାଉଛି। ଇଏ କଟକର କହିଲେ ଶବ୍ଦ ସରଳାର୍ଥକୁ ଯଦି ଭାବାର୍ଥ ତତ୍ତ୍ୱାର୍ଥକୁ ନେବା, ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ କଥା କହିଲେ, ଯେତେ ଅଛି କଟକ, କଟକ ଗୋଟେ ନୁହେଁ, ଅନେକ କଟକ ଅଛି। ତେଣୁ ପ୍ରତ୍ୟେକ ରାଜ୍ୟର ରାଜଧାନୀ କି କଟକ ବୋଲିକିରି ସେତେବେଳରେ ପ୍ରମାଣ ଥିଲା। ସାଧୁ ସନ୍ଥମାନେ କହିଯାଇଛନ୍ତି, କାବ୍ୟକାରମାନେ କହିଛନ୍ତି, ଯେତେ ରହିଛି ରାଜଧାନୀ ସବୁ କଟକରେ ଗଣ୍ୟ ହେଇଛି। ତେଣୁ ସେ ରାଜଧାନୀ ଗୁଡ଼ିକ କଟକରେ କାହିଁକି ଗଣ୍ୟ ହେଇଛି ନା, କଟକ ଶବ୍ଦର ସଂଜ୍ଞା ହେଉଛି କ'ଣ ନା, ସୌଧ ମାଳିନୀ ଅଟ୍ଟାଳିକା ମାଳିନୀ ଦେଶ ହେଉଛି କଟକ। ତେଣୁ ଯେଉଁଠିକି ବଡ଼ ବଡ଼ ଲୋକମାନେ ରହିଥାନ୍ତି। ତେଣୁ ଏଇ ଯେଉଁ କଥା କହିଛନ୍ତି, ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଥା କହିଲେ, କ'ଣ କହିଲେ ନା, ଦିନକର ପଡ଼ିଛି ଏଇ ଯେଉଁ ହସ୍ତିନା କଟକ ତତ୍ତ୍ୱ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରୁଛନ୍ତି। କନକାବତୀ କଟକ କଥା ପଡ଼ିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କରୁଛନ୍ତି। କ'ଣ କହିଲେ? କହିଲେ ସେ ଯେଉଁ କଟକ ଯେଉଁ ଜାଗା, ସେଠି କେହି ଗରିବ ଲୋକ ରହନ୍ତିନି। କଟକ ଯେଉଁ ଜାଗା, ସେଠି କେହି ଗରିବ ନାହାନ୍ତି। ଯିଏ ହଉନା କାହିଁକି, ସମସ୍ତେ ଧନୀ ମାନି ଜ୍ଞାନୀ ଲୋକମାନେ ରହିଥାନ୍ତି। କେଉଁଠି ନା କଟକରେ, ଅର୍ଥ ରାଜଧାନୀରେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ କଥା କହିଛନ୍ତି, କହିଲେ ଯେତେ କୋଟି ସୁବର୍ଣ୍ଣ ଯାହା ମନ୍ଦିରେ ଥାଇ, ସେତେ ଗୋଟ କଳସ ତା ମନ୍ଦିରେ ବସାଇ। କହିଲେ ଯେତେ କୋଟି ସୁବର୍ଣ୍ଣ ଯାହା ମନ୍ଦିରରେ ଅଛି, ସେତେ ଗୋଟି କଳସ, ସୁନାର କଳସ ତା ଦୁଆର ମୁହଁରେ ବସିଛି। ତେଣୁ ଅର୍ଥ ଯେ କି ଇଏ ରାଜ ତୋରଣରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଯାହା ଆଜି ନେମାଳ ବଟ ହେବାକୁ ଯାଉଛି, ଆପଣମାନେ ନଜର କରନ୍ତୁ। ବର୍ତ୍ତମାନ ତ ସମୟ ହେଇଛି, କାହିଁକି କଣ୍ଠରୋଧ ହେଲାଣି, ଆଉ ସାଡ଼କୁ କହିବାକୁ ବୋଧେ ପ୍ରଭୁ ଚାହୁଁନାହାନ୍ତି। ତେଣୁ ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ କ୍ୟୁ ପ୍ଲସ୍ ଓଡ଼ିଆ ଚ୍ୟାନେଲରେ ଆଗାମୀ ଅଧ୍ୟାୟରେ କଥାବସ୍ତୁକୁ ଆପଣମାନଙ୍କ ଆଗରେ ପହଞ୍ଚାଇବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।